ଓଡ଼ିଶାରେ ବର୍ତ୍ତମାନ ଭାଇରାଲ ସିଙ୍ଗର ସସ୍ମିତା ଜେନା, ଯାହାଙ୍କୁ ନେଇ ଅନେକ ଚର୍ଚ୍ଚା। ଜଣେ ଗରିବ ଝିଅ, ଭିକ୍ଷାବୃତ୍ତି କରୁଥିବା ଜଣେ ଗରିବ ଝିଅ, ତ ସିଏ ଆସି ବର୍ତ୍ତମାନ ଗୀତ ଗାଉଛନ୍ତି। ଆଉ ତାଙ୍କର ଗୀତ ବର୍ତ୍ତମାନ ବହୁତ ଜୋରେ ଭାଇରାଲ ହେବାରେ ଲାଗିଛି। ତ ସବୁ ଗୀତ ପ୍ରାୟ ମିଲିୟନ ମିଲିୟନ ଭିୟୁ ହେଉଛି। ଆଉ ତାକୁ ନେଇ ବର୍ତ୍ତମାନ ବହୁତ ଖୁସି ମଧ୍ୟ ଅଛନ୍ତି ସସ୍ମିତା ଜେନା, ତାଙ୍କ ପରିବାର ମଧ୍ୟ ଖୁସି ଅଛନ୍ତି। ତେଣୁ ଗରିବ ଝିଅଟିଏ ଯେହେତୁ ଭିକ୍ଷାବୃତ୍ତି କରୁଥିଲା, ଭିକ୍ଷାବୃତ୍ତି ତାଙ୍କ ଜୀବନ ବଦଳାଇ ଦେଇଛି, ଆଉ ବର୍ତ୍ତମାନ ଗୋଟେ ସିଙ୍ଗର ହେବାକୁ ଚାହୁଁଛନ୍ତି। ଜଣେ ବଡ଼ ସିଙ୍ଗର ହେବା ପାଇଁ ମଧ୍ୟ ତାଙ୍କର ଆଶା ଅଛି। ଯେହେତୁ ଜଣେ ସରଳ ଝିଅ, ସିଏ ଗରିବ ଝିଅ, ତ ତାଙ୍କ କୂଳରେ ମଧ୍ୟ ଛୋଟ ପିଲାଟିଏ ଅଛି। ସିଏ ବିବାହିତ, ତାଙ୍କର ବୟସ ମଧ୍ୟ ସେମିତି କିଛି ହେଇନାହିଁ। ବିବାହିତ ହୋଇଥିଲେ ମଧ୍ୟ ସିଏ ତାଙ୍କ ସ୍ୱାମୀକୁ ଛାଡ଼ି ଦେଇଛନ୍ତି, କାହିଁକିନା ତାଙ୍କ ସ୍ୱାମୀ ଜଣେ ଡକାୟତ ଚୋରି କରୁଥିଲେ। ସିଏ ପ୍ରଥମେ ଜାଣିନଥିଲେ, ବାହା ହେଲା ପରେ ହିଁ ଜାଣିଥିଲେ। ତ ଯେତେବେଳେ ଜାଣିଲେ, ସିଏ ତାଙ୍କ ସ୍ୱାମୀକୁ ଛାଡ଼ି ଦେଇଥିଲେ, ସ୍ୱ ଇଚ୍ଛାରେ ଛାଡ଼ି ଦେଇଥିଲେ, ନିଜେ ହିଁ ସସ୍ମିତା ଜେନା କହିଛନ୍ତି। କିନ୍ତୁ ତାଙ୍କ ପାଖରୁ ତାଙ୍କର ପିଲାଟିଏ ରହିଛି, ତାଙ୍କର ଛାଡ଼ପତ୍ର ହୋଇନାହିଁ। ଯେହେତୁ ସେ ବିବାହିତ, ତାଙ୍କର ପିଲାଟିଏ ଅଛି, ଯେହେତୁ ସିଏ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛନ୍ତି, ଅନେକ ଚର୍ଚ୍ଚା ମଧ୍ୟ ତାଙ୍କୁ ନେଇକି ଆରମ୍ଭ ହୋଇଯାଇଛି। କାହିଁକିନା ସସ୍ମିତା ଜେନା ଆଗକୁ କେତେ ଭଲ ଗୀତ ଗାଇବେ, କେତେ ଦିନ ରହିବେ, ସତରେ ହିଁ ସେ ଆଗକୁ ଯିବେ ନା ପୁଣି ବ୍ୟାକ୍ ହେଇକି ପଳାଇ ଆସିବେ, ଆମେ ତ ସମସ୍ତେ ଚାହୁଁଛୁ ସେ ହିଁ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। କାରଣ ସେ ବହୁତ ସରଳ ଗରିବ, ସେ ଜାଣିନାହାନ୍ତି ବହୁତ କଥା। ତ ତାଙ୍କୁ ନେଇକି ବର୍ତ୍ତମାନ ଗୀତ ଗାଇବା ପାଖରୁ ନେଇ ବହୁତ କିଛି କଥା ସେ କିଛି ବି ଜାଣିନାହାନ୍ତି, ତାଙ୍କୁ ଯାହା କୁହାଯାଉଛି ସେ ସେଇଆ ହିଁ କରୁଛନ୍ତି। ତ ତାଙ୍କ ସହିତ ବର୍ତ୍ତମାନ କୌଣସି ଖରାପ ସିଚୁଏସନ୍ ନ ହଉ, ସେ ଆଗକୁ ଯାଆନ୍ତୁ। ଆଉ ଯେଉଁ କଥା ରହିଛି ତାଙ୍କର ହଜବେଣ୍ଡ କଥା, ତାଙ୍କର ସ୍ୱାମୀଙ୍କ କଥା, ତ ସିଏ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଦେଇଛନ୍ତି। ଆଉ ବର୍ତ୍ତମାନ ସେଇ ସ୍ୱାମୀ ଯିଏ ଡକାୟତି ଚୋରି କରୁଛନ୍ତି, ମେ ବି ସିଏ ଏଇ ଭିଡ଼ିଓ ଦେଖୁଥିବେ କି ହଁ ମୁଁ ଯାହାକୁ ବାହା ହେଇଥିଲି ସିଏ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛନ୍ତି, ଆଉ ବହୁତ ଭଲ ଭଲ ଗୀତ ମଧ୍ୟ ଗାଉଛନ୍ତି। ମେ ବି ଏଇସବୁ କଥା ତାଙ୍କୁ ବି କିଛି ଇଫେକ୍ଟ ପକାଇପାରେ, ତାଙ୍କ ସ୍ୱାମୀ ମଧ୍ୟ ଡକାୟତି ଚୋରି ଛାଡ଼ିଦେଇପାରନ୍ତି। ଛାଡ଼ିଦେଲେ ତ ବହୁତ ଭଲ, ଆଉ ସସ୍ମିତା ତାଙ୍କୁ ତାଙ୍କର ସ୍ୱାମୀଙ୍କୁ କେତେ ଆସେପ୍ଟ କରିବେ ତାହା ତ ବର୍ତ୍ତମାନ ସୁଦ୍ଧା ଜଣାନାହିଁ। କାରଣ ଯେହେତୁ ସିଏ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛନ୍ତି, ତାଙ୍କ ଲାଇଫ୍ ସେଟେଲ୍ କରିବା ପାଇଁ ଚାହୁଁଛନ୍ତି, ସିଏ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ ଆସେପ୍ଟ କରିବା ପାଇଁ ଚାହୁଁନାହାନ୍ତି ବୋଲି ସିଏ ମଧ୍ୟ ଏକ ଭିଡ଼ିଓରେ କହିଛନ୍ତି। କିନ୍ତୁ ଆଗକୁ କଥା କହିହେବନି, ଯେହେତୁ ତାଙ୍କର ଛାଡ଼ପତ୍ର ହୋଇନାହିଁ, ତାଙ୍କର ପିଲାଟିଏ ଅଛନ୍ତି, ଆଗକୁ ବହୁତ ଜୀବନ ପଡ଼ିଛି, ବାକି ଜୀବନ ବହୁତ ପଡ଼ିଛି, ବେଶୀ ବୟସ ବି ନୁହଁ ତାଙ୍କର। ତେଣୁ ସିଏ ହିଁ ଚିନ୍ତା କରିବେ ହିଁ ଆଗକୁ ଗଲେ କ'ଣ କରିବେ ନାହିଁ। ଆମେ ତ ନିଶ୍ଚିତ ଭାବରେ ତାଙ୍କର ହିଁ ମଙ୍ଗଳ କାମନା କରିବା, କାହିଁକିନା ଜଣେ ଗରିବ ଝିଅ, ସିଏ ନିଶ୍ଚିତ ଭାବରେ ଆଗକୁ ଯାଆନ୍ତୁ, ଆଉ ବହୁତ ଭଲ ଭଲ ଗୀତ ମଧ୍ୟ ଗାଆନ୍ତୁ, ଆଉ ସମସ୍ତଙ୍କ ମନକୁ ହିଁ ଜିତନ୍ତୁ।